ହାଏ ଫ୍ରେଣ୍ଡସ୍, ମୁଁ ଦାସ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଲର୍ଣ୍ଣିଂ। ଆଜି ଆସନ୍ତୁ ଆମେ ଜାଣିବା 2 ସେକେଣ୍ଡରେ କିପରି ଗୋଟିଏ ସଂଖ୍ୟାର ବର୍ଗ ଅର୍ଥାତ୍ ସ୍କୋୟାର ଜାଣିବା। 5, ଶେଷ ଅଙ୍କ 5 ଥିବା ସଂଖ୍ୟାମାନଙ୍କର ବର୍ଗ ଆମେ କିପରି ଅତି ସହଜରେ 2 ସେକେଣ୍ଡରେ ଆମେ ଜାଣିପାରିବା। ଆମେ ଗୋଟେ ସଂଖ୍ୟା ନେଲେ 15। 15ର ସ୍କୋୟାର 225 ଆମେ ସାଧାରଣତଃ ଜାଣିଥାଉ, କିନ୍ତୁ ଆମକୁ ସହଜରେ କିପରି ମନେ ରଖିବା ପାଇଁ ଜାଣିବା। ଦେଖନ୍ତୁ, 15 ହେଲା 5ର ସ୍କୋୟାର 25। ଏକ ସହିତ ତାର ପରବର୍ତ୍ତୀ ସଂଖ୍ୟା, ଏକର ଏଇ ଯେ ସଂଖ୍ୟା ରହିବ, 10 ଘର ସଂଖ୍ୟା ରହିଲା, 10 ଘର ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ସହିତ ଆମେ ତାର ପରବର୍ତ୍ତୀ ସଂଖ୍ୟା ସହିତ ମଲ୍ଟିପ୍ଲାଏ କରିବୁ। ଅର୍ଥାତ୍ ଏକର ପରବର୍ତ୍ତୀ ସଂଖ୍ୟା ହେଲା 2। ଏକ ଦୁଣେ ଦୁଇ। କେତେ କରିବା ଦେଖନ୍ତୁ ଆଗେ। ହେଲା 15, ଆମେ ଗୋଟେ ସଂଖ୍ୟା ନେଲେ, 5ର ସ୍କୋୟାର ଆମେ 25 ଲେଖିଦେଲେ। ଏବେ ଦେଖିବା ଏକର ପରବର୍ତ୍ତୀ ସଂଖ୍ୟା 2। ଏକ ଦୁଣେ ଦୁଇ, ଅର୍ଥାତ୍ 225 ହେଇଗଲା। ସେଇଭଳି ଏଠି 25ରେ ଦେଖିବା, 5ର ସ୍କୋୟାର 25, 2ର ପରବର୍ତ୍ତୀ ସଂଖ୍ୟା 3, ଦୁଇ ତିରି ଛଅ। ସେଇଭଳି 35ରେ 5ର ସ୍କୋୟାର ଏଠି 25 ଆସିଗଲା। ଏବେ ତାପରେ 3ର ପରବର୍ତ୍ତୀ ସଂଖ୍ୟା 4, ଅର୍ଥାତ୍ ତିନି ଚଉ 12। ସେଇଭଳି 45ରେ ଆମେ ଦେଖିବା, 5ର ସ୍କୋୟାର 25, ଚାରି ପଞ୍ଚା 20, 5ର ସ୍କୋୟାର 25, 5ର ପରବର୍ତ୍ତୀ ସଂଖ୍ୟା 6, ଅର୍ଥାତ୍ 530। ଏମାନଙ୍କର ମଲ୍ଟିପ୍ଲାଏ ହେଇଗଲା। ସେଭଳି 65ରେ ଦେଖିଲେ, 65 ସ୍କୋୟାର, 5ର ସ୍କୋୟାର 25, 6ର ସ୍କୋୟାର, ସରି, 6ର ପରବର୍ତ୍ତୀ ସଂଖ୍ୟା 7, ଛଅ ସତା 42। 75ରେ 5ର ସ୍କୋୟାର 25, 7ର ପରବର୍ତ୍ତୀ ସଂଖ୍ୟା 8, ସାତ ଅଷ୍ଟା 56। 85ରେ 5ର ସ୍କୋୟାର 25, 8ର ପରବର୍ତ୍ତୀ ସଂଖ୍ୟା 9, ଆଠ ନଅ 72। 95ରେ ସେଭଳି 5ର ସ୍କୋୟାର 25, 9ର ପରବର୍ତ୍ତୀ ସଂଖ୍ୟା 10, ନଅ ଦଶା 90। ସେଭଳି 105ରେ 5ର ସ୍କୋୟାର ହେଲା 25, 10ର ପରବର୍ତ୍ତୀ ସଂଖ୍ୟା 11, 11 ଦଶା 110। ସେଭଳି 115ରେ 5ର ସ୍କୋୟାର ଆସିଗଲା 25 ହେଲା। ଏବେ 11ର ପରବର୍ତ୍ତୀ ସଂଖ୍ୟା 12, 11ର 12 ଏବେ ଗୁଣିଦେବା, ଅର୍ଥାତ୍ 132। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।